Neera, do you want to go to school? No. Do you want to study? No. And do you want to go to the sand park? ଏବେ କ'ଣ ପାଠ ପଢ଼ିବାକୁ ହେଲା ବେଳକୁ ନୁହଁ ସାର୍, ସ୍ୟାଣ୍ଡ ପାର୍କ କହିଲା ବେଳକୁ ଇଏ ସେଇଟା ମାହା ପାଠ ଚୋର ଠକ ଗୁଡ଼ା ବିରା। ଡୁ ୱାଣ୍ଟ ଟୁ ରାଇଟ୍? ନୋ। ଡୁ ୱାଣ୍ଟ ଟୁ ରିଡ୍? ନୋ। ଡୁ ୱାଣ୍ଟ ଟୁ ଷ୍ଟଡି? ନୋ। ଡୁ ୱାଣ୍ଟ ଟୁ ପ୍ଲେ? ନୋ। ଏହେ ଆବେ ଏଟା ପୁରା ଚୋର ଗୁଡ଼ା ବେ, ଏଟା ପୁରା ଚୋରଟା ଦେଖ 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 ତାକୁ। ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡିଓ ଦେଖ। ତୋ ଆମେ ଟାଇମ୍ ଏଜ୍ ପାଖାପାଖି କେତେ ଏଇଠି 7:40 ମାନେ ଇଣ୍ଡିଆରେ 9:00 ଏବେ ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ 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 ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓଟିକୁ ଏଡିଟ୍ କରିଦେଲି। ବହୁତ ଜଣ ପଚାରୁଥିଲେ କି ସୋମ ଭାଇ ଆପଣଙ୍କ ଇନଷ୍ଟାଗ୍ରାମ ଫଟୋ ଗୁଡ଼ା ଏମିତି କେମିତି ଦେଖାଉ, ୟୁଟ୍ୟୁବ୍ ଥମ୍ବନେଲ୍ ଗୁଡ଼ା ଏମିତି ଖତରା ଦେଖାଯାଏ, କ'ଣ ଏମିତି କରନ୍ତି? ତ ମୁଁ ତା'ଥରେ ମୋର ପ୍ରିସେଟ୍ସ ପ୍ୟାକେଜ୍ ୟୁଜ୍ କରେ, ସେ ପ୍ରିସେଟ୍ସ କେମିତି ୟୁଜ୍ କରେ ପୁରା ଆଜି ମୁଁ ଲାଇଭ୍ ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓ ଦେଖିନ ଯାଇକି ଦେଖିଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖିଛି କେମିତି ୟୁଜ୍ କରିବ, କେମିତି ନେବ, କେମିତି ଲୋଡ଼୍ କରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି। ତଳେ ଲିଙ୍କ ବି ପକେଇ ଦେଇଛି ଇନ୍ କେସ୍ ସମନ୍ ଇଜ୍ ଲୁକିଂ ଟୁ ବାଏ। ଯିବା ଆଜି କ'ଣ, ଆଜି କ'ଣ ରେ ଏମାନଙ୍କର ହି କ'ଣ ଅଛି ଆଜି ଏମାନଙ୍କର ଇଦ୍ ସେଲିବ୍ରେସନ? ଇଏ କି ଡ୍ରେସ୍? ସ୍କୁଲ ସବୁ ଏମିତି ଡ୍ରେସ୍ ପିନ୍ଧିକି ଯାଆନ୍ତି? କୁର୍ତ୍ତା ଗୋଟେ ପିନ୍ଧା ଦିଅ, ଦେଖୁନ ପ୍ୟାଣ୍ଟ ପିନ୍ଧିଲା। ସ୍କୁଲରେ କ'ଣ କହିଛନ୍ତି ଏମିତି ଡ୍ରେସ୍ ପିନ୍ଧିକି ଯିବା ପାଇଁ? ଇଏ କ'ଣ ଫୋନ, ଇଏ କ'ଣ ପ୍ୟାଣ୍ଟ ପିନ୍ଧି କ'ଣ, ଇଏ କ'ଣ ତୁ ବିଚ୍ ଯାଉଛୁ ନା କ'ଣ, କୁଆଡ଼େ ଯାଉଛୁ କୁଆଡ଼େ? ଏ ନା ଛାଡ଼ିବ ଛାଡ଼ିବ, ଲେଟ୍ସ ଗୋ, ୱି ଆର୍ ଅଲରେଡି ଲେଟ୍। ଚାଲ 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 ଯିବା, ଚାଲ ଚାଲ, ଲେଟ୍ସ ଗୋ, ଲେଟ୍ସ ଗୋ, କମ୍ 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 କମ୍, ସ୍ୱିଚ୍ ଅଫ୍ ଦ ଟିଭି, ୟେସ୍ କମ୍, ଚାଲ। ୱେର୍ ଇଜ୍ ୟୋର୍ ବ୍ୟାଗ୍? ବ୍ରିଙ୍ଗ୍ ୟୋର୍ ବ୍ୟାଗ୍। ଆଜି କେତେ ଦିନ ଯାଙ୍କ ଛୁଟି ବା ଏବେ? ଗୋଟେ କ'ଣ ଇଦ୍ ହୋଲିଡେ? କେତେ ଦିନ ଛୁଟି? ହଁ, ତୁ ଆଗରୁ ପଚାରିକି ରଖିଥାନ୍ତୁ, ଆମର ଗୋଟେ ପଳେଇଥାନ୍ତେ 10 ଦିନ ଏବେ ଛୁଟି, ଆଗରୁ ଜାଣିଥିଲେ କୁଆଡ଼େ ଫେରାର ହେଇଯାଇଥାନ୍ତୁ। ଆଟ୍ଲିଷ୍ଟ ତୁ ନହେଲେ ଇଣ୍ଡିଆ ପଳେଇଥାନ୍ତୁ, ଇଣ୍ଡିଆ କେବେଠୁ ଯାଇନୁ ନା, ତୋ ସାଙ୍ଗମାନେ ୱେଟ୍ କରିଥିବେ, ତୁ ଇଣ୍ଡିଆ ପଳେଇଥାନ୍ତୁ ଟିକେ। ଓ ନୋ, ମଜା ଗୋଟେ ଆଉ, ଚାଲ ପିଲା କମ୍, ଲେଟ୍ସ ଗୋ। ଟାଇମ୍ ଅଫ୍ ଟାଇମ୍ ଅଫ୍ 8:00 ଏମାନଙ୍କ ସ୍କୁଲ, 8:00 ଆଗରୁ ଆମକୁ ଏଇଠି ସ୍କୁଲ ଅନ୍ଲି 2-3 କିଲୋମିଟର। ବାକି ଯେହେତୁ ଏଠି ରୋଡ଼ ହେଲା ପୁରା ଭୁଲ ଭୁଲେଇଆ ଭୁଲ ଭୁଲେଇଆ, ଟିକେ ଟାଇମ୍ ଲାଗେ ଯିବା ପାଇଁ। ନେକ୍ସଟ ମାସରେ ଭାବିଛୁ ବସ୍ରେ ଦେଇଦେବୁ, କାହିଁକି କାର୍ରେ ଗଲାବେଳକୁ ଗଲାବେଳକୁ ଗୋଟେ 15 ଅଧଘଣ୍ଟା ଲସ୍, ତା'ର ଆସିଲାବେଳକୁ ଅଧଘଣ୍ଟା, ମାନେ ଗୋଟେ ଦିନରେ ଘଣ୍ଟେ ହେଇ ପଡ଼ିଯିବ। ଏ ଟେସ୍ଲା ଆପ୍ଟା ଦେଖ ଜବରଦସ୍ତ ଆପ୍, ତା'ପରେ ପୁରା କ୍ଲିଅରଲି ସେ ଦେଖେଇଦେବ କେତେ କିଲୋମିଟର ଅଛି, କ'ଣ କଲର ମୁଁ ସେଟ୍ କରି ରଖିଛି, ଆଣ ଅପସନ୍ସ ତ ମାନେ ପୁରା ଭରି ଭରି। କଣ୍ଟ୍ରୋଲ୍ସ, କଣ୍ଟ୍ରୋଲ୍ସ କ୍ଲିକ୍ କଲେ ତମେ ଯିବା ଆଗରୁ ଏସି ଲନ୍ ହେଇକି ଥଣ୍ଡା ଆସିଯାଇଥିବ, ହର୍ନ ବାଜିବ, ଷ୍ଟାର୍ଟ ହେଇଯିବ, ଗାଡ଼ି ଷ୍ଟାର୍ଟ ହେଇଯିବ, ବନ୍ଦ ହେଇଯିବ, କେତେ ସାରା ଫିଚର୍ସ, ଲୋକେସନ୍ କେଉଁଠି ଅଛି, ସମନ୍ ବି ଅଛି ଅଟୋମେଟିକ୍, ସ୍କେଡ୍ୟୁଲ୍ ବି କରିପାରିବ, ଚାର୍ଜ ଚାର୍ଜ ଷ୍ଟାଟିଷ୍ଟିକ୍ସ ବି ଦେଖେଇଦେବ କି ତମେ କେତିକି ଏକ୍ଜାକ୍ଟଲି ପଇସା ସେଭ୍ କରିଛ, ପଇସା ନ ଦେଇକି ତାପରେ ଯାଇକି ତମ ସିକ୍ୟୁରିଟି, ସେଣ୍ଟ୍ରି ମୋଡ୍, ଅପଗ୍ରେଡ୍ ସର୍ଭିସେସ୍ ସବୁ ଡିଟେଲ୍ସ ହେଇ ଖତରନାକ। ମାନେ କାର୍କୁ ମାନେ ଏତେ ସ୍ମାର୍ଟ କରିଦେଇଛନ୍ତି କି ତମେ ଆଉ ନର୍ମାଲ କାର୍କୁ ଯିବା ଇଜ୍ ଅଲମୋଷ୍ଟ ଇମ୍ପସିବୁଲ। ସେଇଦିନ ମୁଁ ମୋର ଯେଉଁ ମ୍ୟାକ୍ବୁକ୍ ପ୍ରୋ ନା କେଉଁଟା ଆଇଫୋନ୍ ନା କେଉଁଟା ଗୋଟେ ଆସିଥିଲା ଆମାଜନ୍ରୁ, ସେଇଟା ଆସିବା ଦିନ ମୁଁ ଯେହେତୁ ଘରେ ନଥିଲି, ମୋତେ କୁରିଅର ବାଲା ଫୋନ୍ କଲା କି ସୋମ ସାର୍ ୟୋର୍ କୁରିଅର ଇଜ୍ ଅଲରେଡି ରିଚ୍ଡ, କୋର୍ଟ ରଖିବାର ଅଛି। ମୁଁ କିନ୍ତୁ କାର୍ ପାଖକୁ ପଳା, ମୁଁ ଥିଲି ବୋଧେ ଏଇଠୁ 50 କିଲୋମିଟର ଦୂରରେ, ସେ ଏଇଠି ମୋ କାର୍ ପାଖକୁ ଆସିଗଲା। ମୁଁ କହିଲି ସେଇଠୁ ମୁଁ କ'ଣ କଲି, ଫୋନ୍ରେ ହିଁ ଖାଲି କ୍ଲିକ୍ ମାରିଦେଲି, ଗାଡ଼ି ଖୋଲିଗଲା, ସେ ବ୍ୟାଗେଜ୍ ଭିତରେ ରଖିଦେଲା, ଏଇଟାକୁ ବନ୍ଦ କରିଦେଲା ଆଉ ପଳେଇଲା। ଖେଳ ଖତମ, ମାନେ ଏତେ ସୁବିଧା ହେଇଯାଇଛି। ଆଗରୁ ନହେଲେ ଆଜ୍ଞା ଘରେ ଟିକେ ପଚାରିଲେ ଚାବି ଅଛି କି ନାହିଁ, ଚାବି ଅଛି ଯଦି ଆସିକି ଖୋଲନ୍ତୁ, ବନ୍ଦରୁ ଏତେ କିଛି କରିବାର ନାହିଁ, ରିମୋଟଲି ୱାର୍ଲଡ ସାରା ଯେଉଁଠି ବି ଥାଉ। ସେଇଦିନ ମୁଁ ବୋଧେ କେଉଁଠି ଥିଲି ପଚାଶ, ସେଇଦିନ ମୁଁ ଇଣ୍ଡିଆରେ ଥିଲି, ଆକ୍ଚୁଆଲି ମୁଁ ଇଣ୍ଡିଆରେ ଥିଲି, କାର୍ ଏଇଠି ଥିଲା, ଫୋନ୍ କଲା, ମୁଁ କ'ଣ କହିଲି ଖୋଲିଦେ, ଖୋଲିଗଲା, ସେ ଜିନିଷ ରଖିଲା, ଚାଲିଲା, ସୋ ଇଜି। ଏଇଟା ଗୋଟେ ଲାଗିଲା ରେ ଦୁବାଇ ଖରା ଭଳିଆ, ମାନେ ପୁରା ଜଳିଯାଉଛି, ମୁହଁ ଜଳିଯାଉଛି ହା ଏଇ ଖରାରେ, ମାନେ ଖରା କାର୍ ଭିତରେ ଦେଖାଉଛି ସେ 37 କି 38 ଡିଗ୍ରୀ, ପୁରା ମାନେ ନିଆଁ ଲାଗିଯାଇଛି। ଏ ଆଜି ତ ପିଲାଙ୍କର ଖତରା ଡ୍ରେସ୍ ପିନ୍ଧିଛନ୍ତି, ହଁ ପୁରା ବଢ଼ିଆ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଛୋଟ ପିଲା ସବୁ, ଦେଖିବା ଏ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧୁଛନ୍ତି ସବୁ ଛୋଟ ପିଲା ଗୁଡ଼ା, ସୁନ୍ଦର ଡ୍ରେସ୍। ସବୁ ଦୌଡ଼ୁଛନ୍ତି, ପୁରା ଦୌଡ଼ୁଛନ୍ତି ସବୁ ଛୋଟ ପିଲା ଦୌଡ଼ୁଛନ୍ତି ଆଜି ହା। ଆଙ୍କ କ୍ଲାସ୍ରେ ସବୁଠୁ ଲାଷ୍ଟରେ ଆସୁଛନ୍ତି ନା, ଅନ୍ୟ ସମସ୍ତଙ୍କ ରାଗରେ ଆସୁଛନ୍ତି, ଆସିଗଲେ ଆସିଗଲେ ବିରା ଆସି ୱେଟ୍ କରିଛି ସେଇଠି ଠିଆ, ଏଇ ଲାଇନ୍ ଉପରେ ଆମେ ଠିଆ ହେଇଛି, ଟିଚର୍ମାନଙ୍କୁ ମାନିକି ପୁରା ଠିଆ ହେଇଛି, ଦେଖ ସିଏ ମାନେ ଆସୁନି, ରହିଯାଇଛି ସିଏ। କମ୍ ବାଏ କରିଦେ, ଟେଲ୍ ବାଏ ଟୁ ଟିଚର୍, ବାଏ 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 କରିଦେ।
Bye bye. Come. Ah. Chalo. Lena. What did you learn? What did you learn today? What did you learn? How was your day? Come. What is this? हाँ ये खरा गोटे मैंने काटला वाला बेस टेम्परेचर भी ना चालीस पाखापाखि चालीस रु कम ही पचास है तो बस जली जीवरे बाहर पूरा निया लगी चलो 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 लेट्स गो जी आम दीदी फिर भिड अच्छे मैं छाड़ देवी मुझे ये रीला व्हाट डिड यू डू टुडे इन दिस क्लास लैंप बोलने चाहिए व्हाट डिड यू डू टुडे इन द स्कूल होल्ड द पेंसिल करेक्टली एनको मारी मारी पढेउ पड़ी बरे हमें जति माने माडो के सज्जा है जे देखो पड़े बीच बकेट कोनटा खेलिए जगह है 2 2 8 1 2 ना ना से आज बढ़िया से बसे जे तो गाली दे नोट की कोन देखो गाली दियो नि से करू छी बहुत कोई माडो ही सिखियो चल 2 2 लेख 2 बेसी गाली देले से करियो 2 हमें माडो खाई खाई की बढ़ै छु 2 जल्दी धीरे से ठीक है कहो तब 28 ही सही दिन हुआ ही थी आराम से प्यार से देखो आई एम नॉट आस्किंग यू टू सर्च 2 राइट 2 हियर 2 ए मुंडो ही थी 2 इंटर स्कूल के टीचर जदी मिली जे चुआ मन से मारो 3 सही एक का जिंसरा लिखियो इतने टाइम पास कर दियो होसी हां हां आई अंडरस्टैंड चल राइट 3 हियर राइट 3 हियर राइट 3 लिखी दे आज भाई ये दुबेरे जो खरा कारे मुझे इंस्टाग्राम फोटो नेला लुक हितला 41 तापरे 43 ना 44 ही हितला बाकी इंडिया रे भी मु देखी जी 44 45 50 वाला माने सी खराटा माने जोर तो था बाकी सी खराटा काटे नहीं बाकी 8 जो 43 44 मत लागुतला खराटा माने पूरा असी चांचा मान देरे बसतिला आ फर्स्ट टाइम पे ये कैमरा फोन सब मोर ओवर हीट हेला मु जाईथि वीडियो टा शूट करे आधा वीडियो फेर असी की पार्किंग रे फेर आउतर शूट करे पड़ला फोन देखेला फोन रे मु देखुतली कोन कोन लेखि स्क्रिप्ट गुले खुज देखला फोन टा देखेला ओवर हीट तापर कैमरा रे शूट हो जे आधा रु कटि के देखला कैमरा ओवर मतलब कैमरा फोन दीटा को एसी भीतर 15 मिनट रखला पर जे माने लास्ट ता मुंड को बुद्धि आसीला की खरा एबे एटी बोधे हाइएस्ट मत लगुची एटा बोधे चलची एप्रिल एप्रिल परे मे जून ये जुलाई रे बोधे से 50-55 सबुदिन देखा मिले से खरा बाहरी हेने सीधा घर भितर रो रात एकाथर बाहर ना दिन सेमती दिन सारा बाहर ना मुझे अफिस् कम सरला रात बाहर बाकी के वीडियो में जो जी पड़े कि खरा बोल मैंने पूरा जली गला भुवनेश्वर में खरा चलो नो आईडिया अंकित कहता से 43-44 खंडे चलती बाकी यही खराटा मत कहीं लगेगा मैंने पिन मारा भाया जोर खरा डिलाम ये कौन कहला जान शुण दीपटे चल रही है मुझे धरी एपटे व्च रे कहूँ सीरी को हे सीरी डू यू नो गूगल सेपटे गूगल को मो फोन रेट धरदे कहे हे गूगल डू यू नो सीरी एपट सेपट दीपट चले दीजन पचार गूगल डू यू नो बिक्सबी सीरी पचार डू यू नो तू भी जान नु बिक्सबी किए तू जानु बिक्सबी किए डिला हुईज बिक्सबी ए सी मत पचारुईज गूगल विल आस्क सीरी हुईज बिक्सबी ठीक मुंडे पड़ी ये रोबोट भाई मत लगुच मैं जमी ये रोबोट कहते रोबोट भाई मैं जो देखुची सब जिन गुडा एलेक्सा गूगल बिक्सबी ये सब खाऊ कौन तू गला तोर बासी माल गुडा को एडिट करी करी गी दियो मोर अधा फुटेज त मैं खाई दे छो दियो गुडा ब्लॉग गुडा पकी पकी दिलाम हां मोर ओडिया चैनल पर चेंज कर दो जी हिंदी कर दे लगी परमानेंट हां कर दे ठीक अरे ओडिया कले कोन खाली ओडिया करियो ना सॉरी एदो सुन जाउनी एदा मोर लास्ट पर ओडिया वीडियो टा गुडे थिला पकेई दिए काई तापर सब हिंदी पडियो टेस्ट करबी कस्टमर हां हिंदी पकेल कोन समस्त देखि परिबे ना बट मेक इन्फॉर्मेटिव इफ यू आर नॉट कंफर्टेबल डूइंग व्लॉग्स मेक इन्फॉर्मेटिव सब झील मान यूज भल हिंदी कौन सब बुझी सैंडबार जिम जाए सांगटार अच्छी गोटे बड़ कार शोरूम सब कार्स अच्छी तो सी आज इनवाइट कर रमादान कही कि आस बहुत दिन तुम आसन जब दुबई आसन आज आस कार छुड़ा देखिक कहे तुम पुओ भी कहला कार वाला एंथुसीएस्ट सी भी देखियो कहो ठीक अच्छे हाँ हाँ सी कहला मुझे लास्ट थर कि सब कार ना गुड़ा मन रखे तो सी कहला हाँ चल आण देख
ତ 8 ବେଳେ ଯିବାର ଅଛି ହେଲା, ମାନେ ଆମକୁ ଏଇଠୁ ବାହାରିବାର ଅଛି 7:30 7:30 ଗଲେ ଆମେ 8ରେ ପହଞ୍ଚିବୁ। ଏଇଠି ରମାଦାନ ଟାଇମ୍, ସେ କହିଲା ରାତି 8ରେ ଶୋରୁମ୍ ଖୋଲିବ ରାତି 12ଟା ଯାଏଁ, ଏବେ ଶୋରୁମ୍ ବନ୍ଦ ଅଛି। ପ୍ରେୟର୍ ଫ୍ରେୟର୍ ପାଇଁ ଲୋକ ଯିବେ, ଖାଇବେ, ଫାଷ୍ଟିଂ ଭାଙ୍ଗିବେ 8ରେ। ମଲ୍ ସବୁ ରାତି। ଏ ତୁ ଦୁବାଇ ମଲ୍ ତ ଏବେ ଯାଏଁ ଯାଇନୁ ରେ? ଓ ନୋ, ତାହେଲେ ଯିବୁ ତ ଶୋରୁମ୍ଟା ଯିବା ତ? ଆମେ କୁଡ଼େ ଯିବି, ଯିବୁ ତ? ଚାଲ ମୁଁ ଚାଲ ଯାଇକି ତମେ ଯାଇକି ଆସିଯା, ମୁଁ ବି ଯାଇକି ମୋର ୱାର୍କଆଉଟ୍ ସାରି ଦେଇ ପଳେଇ ଆସେ। ଏବଳ ଲମ୍ବା ବାଲା ଭିଡ଼ିଓଟା ହେଇଛି, କାଲି ସେ ଭିଡ଼ିଓଟା ଆସିବ ସକାଳ 9ଟାରେ ହୋପ୍ଫୁଲି। ତମେ ଏଡ଼ିଟ୍ ତ ହେଇଯାଇଛି, ଖାଲି ବ୍ରାଣ୍ଡବାଲା ଆପ୍ରୁଭ୍ କରିଦେଲା ମାନେ କାମ ସେ। ସେଇଟା ଆସି କ୍ରିପ୍ଟୋ କରେନ୍ସିରୁ ତମେ କେମିତି ମନ୍ଥଲି ଗୋଟେ ଫିକ୍ସଡ୍ ଇନକମ୍ କେମିତି କରିବ, ତା'ର 5 ପ୍ରକାର ଉପାୟ ସେ ଭିଡ଼ିଓରେ ଦିଆହେଇଛି, କାଲି ବାଲା ସକାଳ 9ଟା ଭିଡ଼ିଓ ଦେଖିବ ବୋଲି। ଚାଲ ଅର୍ଡ଼ର୍ ହୋଇଯିବ।